ଭାଇ ସର୍ଫ ଫର୍ଫ ମଶା ଲଗେଇବନି କି? ମାର এইটা কোন ପାଇଁ ପକେଇଛ? ହେଲା ଦୁଆ ଆରେ ହିଆଡେ ପକେଇଲନି ଏଠି ଗାଡିଟା ଚଢା ହବ। ଆମେ ଆଉ କଣ କରିବୁ ପୁର ଅର୍ଡର ଆଉ ଆରେ ହେଇପଟେ ପକେଇକି ଦୁଇଲନି। ଧରି ବ୍ୟାଟେରୀ ନାହିଁ ନା ହାତ କାହାର କଟି ଯାଉଛି କାହା ହାତ ଛିଡ଼ି ପଡୁଛି କାହା ହାତ ଉଡ଼ିଗଲାଣି କାହା ହାତ ଉଠାଇଗଲାଣି ଏଇଭଳିଆ ହଉଛି ଆମ ହାତ କାହିଁ ଛିଡ଼ି ପଡୁନି ଘର ଛିଡ଼ିବ ପୁରା ଟାଙ୍ଗୁନି। ନାଦିଲା କୋଉଠି ବେ? ଗେଟ ଛାଡ଼ିଯିବ ନା ରାସ୍ତା
এবার আমাকে এর বলা Wow,